ବିଜେଡି କୁ ଭୋଟ ଦେବାର ଅଧିକାର ଆମର ହେଇଯାଉଛି, କିନ୍ତୁ ବିଜେଡି ଏଗନେଷ୍ଟ ଆମେ କହିପାରିବୁନି। ଏଇଟା ହଉଛି ତାଙ୍କର ମାନେ ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ସେ। ତାପରେ ଓଲଟା ଧମକଉଛନ୍ତି କ'ଣ ନା ମିଛ କେସ୍ରେ ତମକୁ ଆଉ ତମ ସ୍ୱାମୀଙ୍କୁ ପଠେଇବୁ, ପୋଲିସର ସେତିକି ଅଧିକାର ଅଛି। ଡିସିପିଙ୍କ ଆଗରେ ଆଇଏସିଙ୍କ ନାଁରେ ଅଭିଯୋଗ, ବିଜୁ ଜନତା ଦଳର ବିରୁଦ୍ଧରେ ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ 2 ଘଣ୍ଟା ଧରି ଥାନାରେ ବାଲିଅନ୍ତା ପୋଲିସ ଦେଇଛି ନିର୍ଯାତନା, ଏବଂ ରାତି ଅଧରେ ଆସିଛି ଘର ପଛ କବାଟ ଦେଇ ପଶିବା ପରେ ଉଭୟ ଦମ୍ପତିଙ୍କୁ ଥାନାକୁ ନେଇ 2 ଘଣ୍ଟା ଧରି ଅଟକ ରଖିଛି ଏବଂ ଜେରା କରିଛି, ଏବଂ ପରବର୍ତ୍ତୀ ସମୟରେ ଚେତାବନୀ ମଧ୍ୟ ଦେଇଛି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ୍, ଆପଣ ଡିସିପି ଅଫିସ ଆସିଛନ୍ତି, ଆପଣଙ୍କୁ ବାଲିଅନ୍ତା ପୋଲିସ ହାରାସମେଣ୍ଟ କରିବା କଥା କହୁଛନ୍ତି, କ'ଣ ଥିଲା ସମ୍ପୂର୍ଣ୍ଣ କାହାଣୀ? ଆଜ୍ଞା, କାଲି ରାତି 9ଟା ରୁ 9:30 ଭିତରେ ପୋଲିସ ଆସିକି ମୋ ଘର କବାଟ ବାଡ଼େଇଲେ। ଯେତେବେଳକୁ ମୁଁ ବାହାରିକିନା ଯାଉଥାଏ ଛକକୁ, ତ ମତେ କହିଲେ କି ସୁଶାନ୍ତ ସାହୁଙ୍କୁ ଡାକନ୍ତୁ। କ'ଣ ପାଇଁ କିଛି କହିଲେନି ନା, ଆଇଏସି ଡାକିଛନ୍ତି। ଆଇଏସି କୋଉ କାରଣରୁ ଡାକିଛନ୍ତି, କୋଉ ଗ୍ରାଉଣ୍ଡରେ ଆଇଏସି ଡାକିଛନ୍ତି କୁହନ୍ତୁ, ସେ କିଛି କହିଲେନି। ତାଙ୍କ କଥାକୁ ମୁଁ ଇଗ୍ନୋର କରିକି ମୁଁ ମୋ ବାଟରେ ଗଲିବାରି। ମୁଁ ଯେତେବେଳେ ଯାଇ ଛକରେ ପହଞ୍ଚିଛି, ସାମ୍ନାରୁ ଆଇଏସି ଯୁବରାଜ ସ୍ୱାଇଁ ନିଜେ ଗୋଟେ ଗାଡ଼ି ନେଇକିନା ଆସିଲେ, ପ୍ଲସ ପଛପଟରୁ ଗୋଟେ ଗାଡ଼ି ଆସିଲା। ଯୁବରାଜ ସ୍ୱାଇଁ ହାତକୁ ଭିଡ଼ିକି ବସେଇଲେ ଗାଡ଼ିରେ, ଯୋଉଠିକି ୱିଦାଉଟ୍ ଲେଡିଜ୍ ପୋଲିସରେ ସେ ମତେ ଟଚ୍ କରିଛନ୍ତି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହଉଛି କହିଲେ କି ୱାରେଣ୍ଟ ଅଛି ବୋଲି, କାହା ନାଁରେ ୱାରେଣ୍ଟ ଅଛି କିଛି କହିଲେନି, ନେଇକି ଗଲେ। ତାପରେ ମୁଁ ଅତେ ଥାନାରେ ବସେଇକିନା ମୋ ହଜବେଣ୍ଡକୁ ମୋ ପାଚେରୀ ଡେଇଁକି ମୋ କବାଟ ଭାଙ୍ଗିକି ନେଇକିନା ହଜବେଣ୍ଡକୁ ଗଲେ। ମୋ ଝିଅ ଯେତେବେଳେ ବିରୋଧ କଲା, ମୋ ବାପା ଦେହ ଭଲ ନାହିଁ ନିଅନି, ମୋ ଝିଅକୁ ଧକମ ଧକା ଦେଲେ, ମୋ ଝିଅ ପଡ଼ିକିନା ତା ମୁଣ୍ଡ ବି ଖଣ୍ଡିଆ ହେଇଯାଇଛି। ତାପରେ ଯେତେବେଳେ ଥାନାରେ ଯାଇକିନା ମୁଁ ତାଙ୍କୁ ପଚାରିଲି କି କୋଉ ୱାରେଣ୍ଟ ଅଛି ଦେଖାନ୍ତୁ, ନା ତମ ହଜବେଣ୍ଡଙ୍କ ନାଁରେ ଅଛି, ତାହେଲେ ହଜବେଣ୍ଡଙ୍କ ନାଁରେ ୱାରେଣ୍ଟଟା ଦେଖାନ୍ତୁ। ଆଜ୍ଞା, ସେ ମତେ ଗୋଟେ ଦେଖେଇଲେ 855/17, ଯୋଉଟାକି ନେଟ୍ରେ ମାରିଲେ ଦେଖଉଛି ଜଟଣୀ ପିଏସ୍ ର ଇଏ, ତା ଦେହରେ ଅଛି ସୁଶାନ୍ତ ଜେନା, ମୋ ହଜବେଣ୍ଡଙ୍କ ନାଁ ହଉଛି ସୁଶାନ୍ତ ସାହୁ, ସେ ବେସିକରେ ସେ ଉଠେଇକିନା ନେଇଥିଲେ। ଯେତେବେଳେ ସବୁ ଜିନିଷ ଇଏ ହେଲା, ମୋ ଆଡଭୋକେଟ୍ ବି କଥା ହେଲେ, ତାପରେ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା, ସେ ଆଉ କିଛି ବି ନ କହିକିନା ମତେ ଆଉ ତାର ଏକ୍ସପ୍ଲେନେସନ ଆଉ କ'ଣ, ସେ କୋଉ କାରଣ ନେଇଛନ୍ତି ସେଇଟା ବି ସେ କହିପାରିଲେନି। ବରଂ ମତେ ଧମକେଇଲେ, ତମେ କ'ଣ ପାଇଁ କି ବିଜେଡି ଏଗନେଷ୍ଟରେ ପୋଷ୍ଟ କରୁଛ? ମୁଁ ସାଧାରଣ ଜନତା, ମୁଁ ପୋଷ୍ଟ କରିବାର ମୋର ଅଧିକାର ଅଛି। ବିଜେଡି ଏଗନେଷ୍ଟରେ ପୋଷ୍ଟ କରୁଛ ବୋଲି କିଏ ପଚାରିଲା? ଆଇଏସି ନିଜେ ପଚାରିଲେ। ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଆପଣଙ୍କର ମତବ୍ୟକ୍ତ କରିବାର କୌଣସି ଅଧିକାର ନାହିଁ? ନା, ବିଜେଡି ଏଗନେଷ୍ଟ କରିବା ପାଇଁ ଆମର କାହାରି ଅଧିକାର ନାହିଁ। ବିଜେଡିକୁ ଭୋଟ ଦେବାର ଅଧିକାର ଆମର ହେଇଯାଉଛି, କିନ୍ତୁ ବିଜେଡି ଏଗନେଷ୍ଟରେ ଆମେ କହିପାରିବୁନି। ଏଇଟା ହଉଛି ତାଙ୍କର ମାନେ ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ସେ। ତାପରେ ଓଲଟା ଧମକଉଛନ୍ତି କ'ଣ ନା ମିଛ କେସ୍ରେ ତମକୁ ଆଉ ତମ ସ୍ୱାମୀଙ୍କୁ ପଠେଇବୁ, ପୋଲିସର ସେତିକି ଅଧିକାର ଅଛି। ଏଇଟା ଆପଣ ତାଙ୍କ ଅଫିସର ସିସିଟିଭି ଫୁଟେଜ୍ ଦେଖିବାକୁ ଚାହିଁଲେ ଦେଖିପାରିବେ। ଆପଣଙ୍କ ଝିଅକୁ ମାରିବା କଥା କହୁଛନ୍ତି, ଆପଣ ସ୍ୱାମୀକୁ ନେବା କଥା କହୁଛନ୍ତି, ଏ ଯୋଉ ନାଁରେ କିଛି ଭୁଲ ଥିବା ତ୍ରୁଟି ପାଇଁ ଆପଣଙ୍କୁ ସ୍ୱାମୀକୁ ନେଇଛନ୍ତି ବୋଲି ଭାବୁଛନ୍ତି? ଆଜ୍ଞା, ନାଁରେ ଯଦି ତାଙ୍କର ଭୁଲ ଅଛି କି ତ୍ରୁଟି ଅଛି, ସେଇଟା ମୋ ଆଡଭୋକେଟ୍ ବି ତାଙ୍କୁ କ୍ଲିୟରାନ୍ସ କଲେ ଯେ ନାହିଁ, ସେମିତି କୌଣସି ପ୍ରକାର ହେଇନି କି ତାଙ୍କ ନାଁରେ କୌଣସି ୱାରେଣ୍ଟ ନାହିଁ କି କେସ୍ ନମ୍ବର ଆଜ୍ଞା ସବୁ ଜିନିଷ କହିଲେ, ତାପରେ ମଧ୍ୟ ସେମାନେ କିଛି ଶୁଣିଲେନି। ଯଦି ତାଙ୍କର ନାଁରେ ତ୍ରୁଟି ଥିଲା, ସେ ତ ମୁଁ କହିପାରିଥାନ୍ତି ଯେ ନାହିଁ, ନାଁଟା ଭୁଲ ହେଇଥିଲା, ଆମେ ନେଇ ଆସିଥିଲୁ, ଆପଣ ଯାଇପାରନ୍ତି। ଆମକୁ ପ୍ରପର୍ଲି ଧମକଉଛନ୍ତି କ'ଣ ପାଇଁ କି? ଆପଣ ସୋସିଆଲ ମିଡିଆରେ କାହିଁ ପୋଷ୍ଟ କରୁଛନ୍ତି? ଆପଣ କ'ଣ, ଆପଣଙ୍କ ନାଁରେ ଆମେ ମିଛ କେସ୍ ଦେଇକିନା ଜେଲ୍ ପଠେଇଦେବୁ, 5-6 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବେ, ଏଗୁଡ଼ା କହିବା କ'ଣ ପୋଲିସର ଅଧିକାର? ଗୋଟେ ସାଧାରଣ ଡିସିପି ଆଗରେ ଯୋଉ ଏଫ୍ଆଇଆର୍ ଦେଉଛନ୍ତି, ଆଇଏସି ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲେଖିଛନ୍ତି? ଆମେ ଯାହାଟା ଆମ ସାଙ୍ଗରେ ଆଇଏସି କରୁଛନ୍ତି, ଆମେ ସେଇଟାକୁ ଲେଖିକି ଦେଇଛୁ। ତାପରେ ଡିସିପି ତାର ପ୍ରପର୍ ଇନ୍ଭେଷ୍ଟିଗେସନ କରି କାର୍ଯ୍ୟାନୁଷ୍ଠାନ କରନ୍ତୁ। ଡିସିପି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ କରିବେ, ଆଗାମୀ ଦିନରେ ସାଧାରଣ ଜନତା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବଂ ଗୋଟେ ବଡ଼ କଥା କି ଯେ ପୋଲିସ ରହୁଛି ସୁରକ୍ଷା ଦାୟିତ୍ୱ, ଲୋକମାନଙ୍କୁ ସୁରକ୍ଷା ଦେବ, କିନ୍ତୁ ଯଦି ଗୋଟିଏ ରାଜନୈତିକ ଦଳ ନାଁରେ ଯଦି କୌଣସି ସାମାଜିକ ଗଣମାଧ୍ୟମରେ କେହି ବିରୁଦ୍ଧରେ ପୋଷ୍ଟ କରୁଛି, ତାକୁ ଏମିତି ନିର୍ଯାତନା ଶିକାର ହେବାକୁ ପଡୁଛି, ଏବଂ ଯେତେବେଳେ ପୋଲିସ ନିର୍ଯାତନା କରୁଛି, ତାହେଲେ ଏଠି କିଏ କ'ଣ କରିବ? ଆଜ୍ଞା, ଆପଣଙ୍କର ନାଁକୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, ଆପଣ ଭାବୁଛନ୍ତି କି ସେଇ ଭୁଲ ପାଇଁ ଆପଣଙ୍କ ଘରେ ପୋଲିସ ପଶିଲା, ଆପଣଙ୍କୁ ନେଲା, ଆପଣଙ୍କୁ ଥାନା ନେଲା ପରେ ସେ ବିଷୟରେ କହିଛନ୍ତି? ଏମାନେ ଇଣ୍ଟେନ୍ସନାଲି ପୋଲିସ ବାଲା ମତେ ହଇରାଣ କରୁଛନ୍ତି। ମୋର କୌଣସି କେସ୍ ନଥିବ, ମୋର କୌଣସି ମୋ ନାଁରେ ଆଲିଗେସନ ନଥିବ। ଆପଣଙ୍କ ନାଁ କ'ଣ ଥିଲା? ଆଲିଗେସନ ସେ ଯୋଉ ଆଣିଥିଲେ ୱାରେଣ୍ଟ, ତା ଦେହରେ ନାଁ କ'ଣ ଥିଲା? ୱାରେଣ୍ଟ ତ କିଛି ନାହିଁ ତାଙ୍କ ପାଖରେ ଆଜ୍ଞା, କୌଣସି ୱାରେଣ୍ଟ କୌଣସି ଆଲିଗେସନ ନାହିଁ ତାଙ୍କ ପାଖରେ। ବିନା ଆଲିଗେସନ ବିନା ୱାରେଣ୍ଟରେ ମତେ ଉଠେଇଛନ୍ତି ଯେ ମୁଁ ପଚାରିଲି ଆଜ୍ଞା ମତ ଦୋଷ କ'ଣ, ଯଦି ଦୋଷ କିଛି ଅଛି ତାହେଲେ ମତେ କୁହନ୍ତୁ ନା ତମ ନାଁରେ ୱାରେଣ୍ଟ ଅଛି। ମୁଁ କହିଲି ଯଦି ୱାରେଣ୍ଟ ଅଛି ତାହେଲେ ମତେ ପେପର ଦେଖାନ୍ତୁ, ମୁଁ ଯିବା ପାଇଁ ରାଜି ଅଛି, ମତେ ପେପର ଦେଖାନ୍ତୁ, ମୁଁ ଯିବା ପାଇଁ ରାଜି ଅଛି। ନା ତୁ ଅଧିକା କଥାବାର୍ତ୍ତା କରୁଛୁ, ଧର ତାକୁ ଉଠା, ଚାଲ ଟେକି ବସାଅ ତାକୁ। ଆଲୋଚନାରେ ଆଉ କିଛି କହିଲେ କି କ'ଣ ପାଇଁ ନେଇଥିଲେ ସେମାନେ ବିଜୁ ଜନତା ଦଳ ନାଁରେ ପୋଷ୍ଟ କରିବା ପାଇଁ ହେଉ ନା ଆଉ କୌଣସି କାରଣ ଥିଲା? ଆଲୋଚନାରେ ତ ପ୍ରଥମେ ମୁଁ ସେଠି ପଚାରିଲି ଆଜ୍ଞା ମୋର ଯଦି କିଛି ଭୁଲ ଅଛି ତାହେଲେ ମତେ ପେପର ଦେଖାନ୍ତୁ, ମୋ ନାଁରେ ମୁଁ ଗୋଟିଏ ଜିଦି ଧରିଲି ଆଜ୍ଞା, ମୋ ନାଁରେ ଯଦି ୱାରେଣ୍ଟ ଅଛି ତାହେଲେ ମତେ ପେପର ଦେଖାନ୍ତୁ। ସେମାନେ ବହୁତ ଫାଇଲ ଖୋଜିଲେ କିଛି ପାଇଲେନି ଆଜ୍ଞା, ନ ପାଇଲା ପରେ
ତାପରେ ମୋ ମିସେସ୍ ବାହାରେ ଥିଲେ ମତେ ଡାକିକି ଆଇଆଇସି ନିଜେ ତାଙ୍କ ରୁମ୍ରେ କହିଲେ ଯେ ଇଏ ସବୁ ତୋ ମିସେସ୍ ପାଇଁ ତୁ ଏତେ ହଇରାଣ ହଉଛୁ କଜ କ'ଣ ଆଜ୍ଞା ମୁଁ କହିପାରିବିନି ସେ କଥା ମୁଁ କେମିତି କହିବି ଆପଣ ଆପଣ କେସ୍ରେ ଆପଣ ଆଇଏସ୍ ସହିତ କିମ୍ବା ଥାନାର ଯୋଉ ବିଭାଗ ରହିଛନ୍ତି ସେମାନେ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି କ'ଣ ହେଇଛି କେସ୍ କ'ଣ ନାହିଁ ଶୁଣନ୍ତୁ କାଲି ରାତି 9 ବେଳେ ମତେ ମୋର କ୍ଲାଏଣ୍ଟ ଯେ ଦିବ୍ୟଭାରତୀ ଜେନା ସେ କଲ୍ କଲେ ବାରମ୍ବାର କଲ୍ କଲେ ପଚାରିଲେ ଆଜ୍ଞା କୋଉଠି ମୁଁ କହିଲି ଆରେ ମୁଁ ଅଛି କ'ଣ ଦରକାର କହୁନାହାନ୍ତି ନା ଆମକୁ ପୋଲିସବାଲା ଉଠେଇ ନେଉଛନ୍ତି କ'ଣ ପାଇଁ ତାଙ୍କୁ ପଚାରନ୍ତୁ ବାରମ୍ବାର ପଚାରିଲା ପରେ ବି ସିଏ କିଛି କହିନଥିଲେ ତାପରେ ସେ ତାଙ୍କୁ ନେଇସାରିଲା ପରେ ମଧ୍ୟ ମୁଁ ବି ନିଜେ ତାଙ୍କୁ କହିଲି ମୁଁ କହିଲି ଆପଣ ଆଇଏସ୍ଙ୍କୁ ଦିଅନ୍ତୁ ମୁଁ କଥା ହେବି ଦିନ ସେ ରାଜି ହୋଇନଥିଲେ ତାପରେ ଡିସିଓ ବି ସିଏ ତାଙ୍କ ସହିତ କଥା ହେଲେ ଡିସିଓ କହିଲେ ମୋତେ ଆପଣ କାଲି 10:00 ଭିତରେ ଆଣିକି ଆମକୁ ଅର୍ଡର ଦିଅନ୍ତୁ ତ କୋଉ ଅର୍ଡର ନା ତାଙ୍କର ପୂର୍ବ କେସ୍ ଏଠି ମୁଁ ଗୋଟେ ଜିନିଷ ଆଜ୍ଞା ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କହିବାକୁ ଚାହୁଁଛି ଯଦି ପୋଲିସ ଯଦି କାହାକୁ ବି ଉଠାଉଛି ୱିଦାଉଟ୍ ୱାରେଣ୍ଟରେ ସେକ୍ସନ 50 CRPCରେ କହିଲା ଯେ ଯଦି କାହାକୁ ବିନା ୱାରେଣ୍ଟରେ ଉଠାହଉଛି ପୋଲିସ ତାକୁ ରିଜନ୍ ଜଣେଇବ ଯେ ଆମେ ଆପଣଙ୍କୁ ଏଇ କାରଣ ଯୋଗୁଁ ଆଣୁଛୁ ଯଦି କୋର୍ଟ ୱାରେଣ୍ଟ କରିଛନ୍ତି କୋର୍ଟର ଗୋଟେ କପି ଦେଖେଇବେ ଆଜ୍ଞା ଆପଣ କୋର୍ଟରେ ୱାରେଣ୍ଟ ହେଇଛି ସେଥିପାଇଁ ଆଣୁଛୁ କିଛି ରିଜନ୍ ନାହିଁ ମୁଁ ବି କଥା ହେଲି ଡିସିଜନ୍ ସହିତ ଡିସିଜନ୍ କଲେ ନାହିଁ ଆମେ ଦେଖୁଛୁ କ'ଣ ମୁଁ ତ କହିଲି ଆଜ୍ଞା ତାଙ୍କର ଗୋଟିଏ କେସ୍ ଯୋଉଟାକି ତାଙ୍କର ପେଣ୍ଡିଂ ଅଛି 19 ଅଛି ମୁଁ ତାଙ୍କୁ ଆଣି ଆପିୟର କରିବି ନିହାତି ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯେ ଗଣତନ୍ତ୍ର ହେଉ କିମ୍ବା ସାମାଜିକ ଗଣମାଧ୍ୟମ ସବୁଠି ଲୋକମାନଙ୍କର ସମ୍ପୂର୍ଣ୍ଣ ମତବ୍ୟକ୍ତ କରିବାର ଅଧିକାର ରହିଛି ଏବଂ ରାଜନୈତିକ କଥା ଯେତେବେଳେ ଆସୁଛି ଯୋଉ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନଙ୍କର କହିବା କଥା ରହିଛି ଯେ ବିଜୁ ଜନତା ଦଳ ନାଁରେ ବିରୁଦ୍ଧରେ ପୋଷ୍ଟ କରିବାରୁ ପୋଲିସ ଏମାନଙ୍କୁ ଅଭିଯୋଗ ନିର୍ଯାତନା ଦେଇଛି ତେବେ ଏମାନେ ଅଭିଯୋଗ ଆଇଏସିଙ୍କ ବିରୁଦ୍ଧରେ ଏବଂ ଥାନା ବିରୁଦ୍ଧରେ ବାଲିଅନ୍ତା ପୋଲିସ ବିରୁଦ୍ଧରେ ଆଣି ଡିସିପିଙ୍କ ପାଖରେ ପହଞ୍ଚୁଛନ୍ତି ଅଭିଯୋଗ ଶୁଣାଣି କରିସାରିଲା ପରେ ଡିସିପି କ'ଣ କହୁଛନ୍ତି ପ୍ରତିକ୍ରିୟା କ'ଣ ରଖୁଛନ୍ତି ୟାର ତଦନ୍ତ କେତେବାର ଯାଉଛି ଯେଉଁ ମହିଳା ଅଭିଯୋଗ ଆଣିଛନ୍ତି ତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ ଏହା ଦେଖିବାକୁ ଅପେକ୍ଷା ରହିଲା ଭୁବନେଶ୍ୱରରୁ ଭି ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।